ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ वन्दे भगवतीं देवीं श्रीरामं च जगद्गुरुं पादपद्मे तयोः स्थित्वा प्रणमामि मुहुर्मुहुः, प्रणमामि मुहुर्मुहुः। परम ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ, ଗାୟତ୍ରୀ ମାତାଙ୍କ ଚରଣ କମଳରେ ଶତ ଶତ ନମନ ବନ୍ଦନ କରି ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିକାଲିର ସମାଜ, ଆଜିକାଲିର ପରିସ୍ଥିତି ଯାହା ରହିଛି, ମନୁଷ୍ୟ ପାଖରେ ଯେତେ ସୁଖ ସୁବିଧା ଥାଉ ନା କାହିଁକି, ମନୁଷ୍ୟ ମନରେ ସବୁବେଳେ ଦୁଶ୍ଚିନ୍ତା, ଦୁଃଖ, ଅଶାନ୍ତି ହିଁ ରହୁଛି। ତାର କାରଣ କ'ଣ? ଏ ସମାଜ ଆଜି କ'ଣ ପାଇଁ ଏତେ କଳୁଷିତ ରହିଛି? ଏତେ ଅତ୍ୟାଚାର, ଅନ୍ୟାୟ ଏ ସମାଜରେ କ'ଣ ପାଇଁ ହେଉଛି? ତ ବନ୍ଧୁଗଣ, ଯୋଉଠି ଅସନା ପାଣି, ଅପରିଷ୍କାର ଜଳବାୟୁ, କିଛି ଅଳିଆ ଆବର୍ଜନା ରହିବ, ସେଇଠି ମଶା, ମାଛି, ପୋକ ଜୋକ ଏଇସବୁ ଜନ୍ମ ନେବେ। ଯୋଉଠି ଆମେ ଖରାପ ଖାଦ୍ୟ ଖାଉଛେ, ଆମ ପେଟ ଖରାପ ହେଉଛି। ସେଇ ଯୋଉ ଖରାପ ଜିନିଷ ଆମର ମଳ ଦେଇ ବାହାରି ଯାଉଛି। ବେଳେବେଳେ ଆମ ରକ୍ତ ଅପରିଷ୍କାର ହେଲେ ସେଇ ରକ୍ତ, ସେଇ ଯୋଉ ଅଶୁଦ୍ଧ ରକ୍ତ ସବୁ ରହିଛି, ସେ ସବୁ କ'ଣ ହେଉଛି ନା କେତେବେଳେ ପୂଜ ଆକାରରେ, ବଥ ଆକାରରେ, ବ୍ରଣ ଆକାରରେ, ଏଇସବୁ ଆକାରରେ ବାହାରି ଯାଉଛି। ଠିକ୍ ସେମିତି ଆଜିକାଲିର ମଣିଷ ମନରେ ଯୋଉ ଦୁଃଖ, ଗ୍ଲାନି, ଅଶାନ୍ତି ରହିଛି, ସେସବୁ କାହା ପାଇଁ ରହିଛି? ନିଜ ମନୁଷ୍ୟ ପାଇଁ ହିଁ ରହିଛି। ମନୁଷ୍ୟ ହିଁ ତା ପାଇଁ ଦାୟୀ। ସବୁବେଳେ ଅନ୍ୟ ପ୍ରତି ଈର୍ଷା କରିବା, ଅନ୍ୟ ପ୍ରତି କ୍ରୋଧାନ୍ୱିତ ହେବା, ଅନ୍ୟର ଖରାପ ଚିନ୍ତା କରିବା, ଏସବୁ ଜିନିଷ ବାହାରିବ କୋଉ ବାଟେ ନା ମନୁଷ୍ୟର କୁକର୍ମ ବାଟ ଦେଇ ବାହାରିଯିବ। ଆଉ ସେ କୁକର୍ମ କ'ଣ କରିବ ନା ସମାଜରେ ବ୍ୟଭିଚାରିତା ବ୍ୟାପକ କରିବା ପାଇଁ, ସମାଜରେ ଅତ୍ୟାଚାର ବ୍ୟାପିବା ପାଇଁ ସେ ସବୁ ମୁଖ୍ୟ ସ୍ରୋତରେ ସାମିଲ ହେଇଯାଆନ୍ତି। ତ ଆଜି ଆମେ ଜାଣିବା, ପୂର୍ବ ଭିଡ଼ିଓରେ ବି ମଧ୍ୟ ମୁଁ କହିଛି, ଭଗବାନଙ୍କୁ ପ୍ରକୃତରେ ଭଲ କ'ଣ ଲାଗେ, ଭଗବାନ ମିଳନ୍ତି କେମିତି। ତ ଆଜି ପୁଣି ଥରେ ସେଇ ବିଷୟକୁ ଆଣିବା, ସେଇ ବିଷୟର ଆଉ କିଛିଟା ଉଦାହରଣ ଦେବା। ଥରେ କ'ଣ ହେଇଛି ନା ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ପଚାରୁଛନ୍ତି, "ହେ ମହାଦେବ, ଆପଣ ମନୁଷ୍ୟକୁ ଏତେ ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ଏତେ ସୁନ୍ଦର ଜୀବନଶୈଳୀ ଦେଇଛନ୍ତି, ଏତେ ସୁନ୍ଦର ବିବେକ ଦେଇଛନ୍ତି କି ସେ ଏସବୁ ବିନିଯୋଗ କରି ବହୁତ ଶାନ୍ତିରେ ରହିପାରିବ। କିନ୍ତୁ ତାର ଏମିତି କ'ଣ ଅସୁବିଧା ରହୁଛି ଯେ ତା ମନରେ ଅନ୍ୟ ପାଇଁ କି ଭଲ ପାଇବା ନାହିଁ? ସିଏ ବହୁତ ଆଡ଼ମ୍ବରରେ ଆମକୁ ଡାକୁଛି, ବହୁତ ଆଡ଼ମ୍ବରରେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ବହୁତ ଜାକଜମକରେ ତାକୁ ଲୋକଙ୍କୁ ଦେଖଉଛି, ଯୋଉ ଏତେ ଏତେ ବଡ଼ ବଡ଼ କର୍ମକାଣ୍ଡ କରୁଛି, ଏତେ ବଡ଼ ବଡ଼ ବିରାଟ ବିରାଟ ଯଜ୍ଞ କରୁଛି, ଏତେ ବଡ଼ ବଡ଼ ଆୟୋଜନ କରୁଛି, ହେଲେ ସେ ଆମ ପାଖକୁ ପହଞ୍ଚି ପାରୁନି କ'ଣ ପାଇଁ? କି ଆମ ହୃଦୟ ସହିତ ତା ହୃଦୟର ସଂଯୋଗ ହଉନି କ'ଣ ପାଇଁ?" ତ ୟାର ଉତ୍ତର ଦେବାକୁ ଯାଇ ଭଗବାନ ଶଙ୍କର କହିଲେ, "ଭଗବତୀ, ହେ ଦେବୀ ଭଗବତୀ, ଚାଲ ଆମେ ଯିବା, ଧରାପୃଷ୍ଠକୁ ଥରେ ବୁଲିକି ଆସିବା। ତୁମକୁ ତାର ଉତ୍ତର ନିଶ୍ଚୟ ଭାବେ ମିଳିଯିବ।" ତ ସେମାନେ କ'ଣ କଲେ ନା ଧରାପୃଷ୍ଠକୁ ଆସିଲେ। ଧରାପୃଷ୍ଠକୁ ଆସିବା ପରେ ମହାଦେବ ଶଙ୍କର କ'ଣ କଲେ ନା ଜଣେ କୁଷ୍ଠ ରୋଗୀର ବେଶ ଧାରଣ କଲେ, ଯାହାର ଦେହ ହାତ ଖଣ୍ଡିଆ ଖାବରା ହେଇଯାଇଛି, ରକ୍ତ ବାହାରୁଛି, ପୂଜ ବାହାରୁଛି, ବହୁତ ଅପରିଷ୍କାର ଛିଣ୍ଡା ଲୁଗା ପିନ୍ଧିଛନ୍ତି ଆଉ ପୁରା ରୋଗାଗ୍ରସ୍ତ। ଏବଂ ମା ଭଗବତୀ ଦେବୀ କ'ଣ କଲେ? ଜଣେ ସୁନ୍ଦରୀ, ସାଧ୍ୱୀ, ସରଳ ନାରୀର ବେଶ ଧାରଣ କଲେ। ଦେଖିବାକୁ ବହୁତ ସୁନ୍ଦର, ସାଧ୍ୱୀ ଭଳି ଦେଖାଯାଉଛନ୍ତି। ସେମାନେ ଦି ଜଣ କ'ଣ କଲେ ନା ଯାଇକି ମନ୍ଦିର ବେଢ଼ାରେ ବସିଗଲେ। ଯେଉଁଠିକି ଲୋକମାନେ ଯାଉଛନ୍ତି। ମନ୍ଦିରକୁ ଯିବା ଆଗରୁ ଭିକାରୀମାନେ ଯେଉଁଠି ବସନ୍ତି, ସେମାନେ ଯାଇ ସେଇଠି ବସିଲେ। ଲୋକମାନେ ଜଣଙ୍କ ପରେ ଜଣେ ଆସିଲେ। ଭଗବାନ ଶଙ୍କର ତ ଭିକାରୀ ବେଶ ସାଜି, କୁଷ୍ଠରୋଗ ବେଶ ସାଜି, ବେଶ ରୋଗୀର ବେଶ ସାଜିକି ବସିଛନ୍ତି। ତାଙ୍କୁ କିଛି କିଛି ଟଙ୍କା, 2 ଟଙ୍କା ଦେଇକି ଯାଉଛନ୍ତି ଏବଂ ସମସ୍ତଙ୍କ ମୁଖମଣ୍ଡଳରେ, ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ଏତେ ସୁନ୍ଦରୀ, ଏତେ ସାଧ୍ୱୀ, ଏତେ ଭଲ ନାରୀ ଦେଖାଯାଉଥିବା ନାରୀଟି କ'ଣ ପାଇଁ ଏ କୁଷ୍ଠ ରୋଗୀର ପାଖରେ ଅଛନ୍ତି? ତ ସମସ୍ତେ ତାଙ୍କୁ ଏଇଭଳି ଭାବରେ ଦେଖୁଛନ୍ତି, କିଛି କଥା ମଧ୍ୟ କହୁଛନ୍ତି, କ'ଣ ପାଇଁ ତାଙ୍କୁ ଛାଡ଼ିକି ଚାଲି ଯାଉନ? ତୁମ ପାଖରେ ପୁରା ଜୀବନ ପଡ଼ିଛି, ତୁମେ ଆଙ୍କ ପାଖରେ ରହିଲେ ତୁମେ କ'ଣ କରିବ? ତ ଏଇଭଳି ଭାବରେ ସେ ତାଙ୍କୁ ତିରସ୍କାର କରି କରି, ଭର୍ତ୍ସନା କରି କରି ଯାଉଛନ୍ତି। ତ ଏତେବେଳକୁ ପାର୍ବତୀ ଦେବୀ କ'ଣ ହେଲେଣି, ମା ପାର୍ବତୀ କ'ଣ କଲେଣି ନା ରାଗିଗଲେଣି। କାହିଁକି ସମସ୍ତେ ଏଇଭଳି କହୁଛନ୍ତି? ଏ ମନୁଷ୍ୟମାନେ କ'ଣ କେବଳ ମୁଖର ସୌନ୍ଦର୍ଯ୍ୟ, ଶରୀରର ଆଡ଼ମ୍ବରତା ଦେଖିକି ହିଁ ଭଲ ପାଇଥାନ୍ତି ଲୋକଙ୍କୁ, ନା ସମ୍ପର୍କ ସେଇଥିରେ ହିଁ ନିର୍ବାହ କରନ୍ତି? ତ ୟା ଭିତରେ, ଏଇ କଥୋପକଥନ ଭିତରେ, ମନରେ ଏଇ ଦ୍ୱନ୍ଦ୍ୱ ଭିତରେ ଜଣେ ଗରିବ ବ୍ରାହ୍ମଣଟେ ଆସିଲା। ନିଜ ପାଖରେ କିଛି ଏତେ ସାଜସଜ୍ଜା ନାହିଁ, ସାଧାରଣ ପୋଷାକଟି ପିନ୍ଧିଛି। ଗରିବ ମନ୍ଦିରକୁ ଆସିଛି, ଭଗବାନଙ୍କୁ କିଛି ମାଗିବା ପାଇଁ ଆସିଛି। ଯେତେବେଳେ ସେ ସେ ରାସ୍ତା ଦେଇ ଯାଉଥିଲା, ଏ ଦୁଇ ଜଣଙ୍କୁ ଦେଖିଲା। ଦେଖିକି କିଛି ସମୟ ଠିଆ ହେଲା। ପାର୍ବତୀ ଦେବୀ ଭାବିଲେ, ମା ପାର୍ବତୀ ଭାବିଲେ କି ଇଏ ମଧ୍ୟ ସେ ଲୋକଙ୍କ ଭଳି କିଛି ଆଡ଼ୁ ସାଡ଼ୁ କଥା କହିବେ। କିନ୍ତୁ ସେ ଗରିବ ଲୋକଟି ବହୁତ ବିନମ୍ରତାର ସହିତ ହାତ ଯୋଡ଼ି ଭଗବତୀ ମା ପାର୍ବତୀଙ୍କୁ ନମସ୍କାର କଲା। କହିଲା, "ହେ ମା, ତୁମେ ଧନ୍ୟ। ତୁମ ଭଳି ଜଣେ ସାଧ୍ୱୀ ନାରୀଙ୍କୁ ଦେଖି ମୋ ଆଖି ଆଜି ପବିତ୍ର ହେଇଗଲା।" ତ ମା ପାର୍ବତୀ ପଚାରୁଛନ୍ତି, କ'ଣ ପାଇଁ? ନା, ତୁମେ ଏତେ ସୁନ୍ଦର, ତଥାପି ତୁମେ କେତେ ପତି ପରାୟଣ, ତୁମେ ନିଜ ପତିଙ୍କୁ କେତେ ଭକ୍ତି କର, କେତେ ଭଲ ପାଅ। ତାଙ୍କୁ କୁଷ୍ଠରୋଗ ହେଇଥିଲେ ମଧ୍ୟ ତାଙ୍କର ଯତ୍ନ କରୁଛ, ସେବା କରୁଛ। ତୁମେ ଜଣେ ସତୀ ସାଧ୍ୱୀ ନାରୀ, ଯିଏକି ଏ ସମାଜ ପାଇଁ ଜଣେ ଗୌରବ ଅଟ। ତୁମ ପାଖରୁ ଲୋକ କିଛି ଶିଖିବା ଦରକାର। ତୁମେ ଗୋଟେ କାମ କର, ତୁମ ପତିଙ୍କୁ ଏଇ ପାଖକୁ ନେଇ ଆସ। ଆମେ ଗଛ ମୂଳ ଛାଇରେ ବସିବା। ମୁଁ ତାଙ୍କର ଘା ସଫା କରିଦେବି, ପୁଜ ସଫା କରିଦେବି, ତା ଦେହରେ ପଟି ବାନ୍ଧିଦେବି ଏବଂ ମୋ ପାଖରେ କିଛି ଛତୁଆ ଅଛି। ତୁମେ ସକାଳୁ କିଛି ଖାଇନଥିବ। ମୋ ପାଖରେ ଯେଉଁ ଛତୁଆ ଅଛି, ତାକୁ ଆମେ ପରସ୍ପର ବାଣ୍ଟିକି ଖାଇଦେବା। ତ ସେ ଉଠିକି ଗଲେ, ଶିବଙ୍କୁ ଧରିକି ନେଇକି ଗଲେ। ମହାଦେବ ଶିବଙ୍କୁ ଗଛ ମୂଳେ ବସେଇଲେ। ପାର୍ବତୀ ଦେବୀ ମଧ୍ୟ ସେଠି ବସିଛନ୍ତି। ତାଙ୍କ ଘା ଧୋଇଦେଲେ, ସଫା କରିଦେଲେ, ପରିଷ୍କାର କପଡ଼ା ତାକୁ ପଟି କରିଦେଲେ ଏବଂ କିଛି ଛତୁଆ ଗୋଳିକି ସେ ଦୁଇ ଜଣଙ୍କୁ ଦେଲେ ଏବଂ ନିଜେ କିଛି ଖାଇଲେ। ଏଇଠି ଶିବ ମା ପାର୍ବତୀଙ୍କୁ କହୁଛନ୍ତି, ଇଏ ହେଉଛନ୍ତି ପ୍ରକୃତରେ ଭକ୍ତ। ମନ୍ଦିରରେ ଭଗବାନ ଅଛନ୍ତି, ଭଗବାନ ମନ୍ଦିରରେ ଅଛନ୍ତି, କିନ୍ତୁ ସିଏ ମନ୍ଦିରକୁ ଯିବା ଆଗରୁ ପ୍ରଥମେ ଯେଉଁ ଦୀନ ଦୁଃଖୀ, ଦରିଦ୍ର, ରୋଗୀମାନଙ୍କୁ ସେବା କଲେ, ସିଏ ହିଁ ପ୍ରକୃତରେ ଭଗବାନଙ୍କର ସେବା କଲେ। ତ ମନ୍ଦିରରେ ଭଗବାନ ଅଛନ୍ତି କେବଳ ପ୍ରତିମୂର୍ତ୍ତି, ଭଗବାନ ଅଛନ୍ତି କେବଳ ପ୍ରତିମୂର୍ତ୍ତି ଆକାରରେ ଅଛନ୍ତି। କିନ୍ତୁ ବାସ୍ତବରେ ଭଗବାନ କୋଉଠି ଅଛନ୍ତି ନା ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଅଛନ୍ତି। ତ ଗତ ଭିଡ଼ିଓରେ ମଧ୍ୟ ମୁଁ ସେଇଆ ହିଁ କହିଥିଲି, ଆମେ ସେଇଆ ହିଁ ଆଲୋଚନା କରିଥିଲେ। ମଣିଷ ସେବା ହିଁ ବା ମାନବ ସେବା ହିଁ ମାଧବ ସେବା ଅଟେ। ତତ୍ପରେ ଶିବ ପାର୍ବତୀ ଉଭୟ ନିଜ ରୂପକୁ ଆସିଲେ। ସେ ଲୋକକୁ ବହୁତ ଆଶୀର୍ବାଦ ଦେଲେ, ବହୁତ ଧନ ସମ୍ପତ୍ତି ଦେଲେ, ତାର ସବୁ ଦୁଃଖ ନିବାରଣ କଲେ, ତାକୁ ମୋକ୍ଷ ପ୍ରଦାନ କଲେ, ତାକୁ ସୁଖ ଶାନ୍ତି ଦେଲେ ଏବଂ ପୁଣି ଥରେ କୈଳାସ ଫେରିଗଲେ। ତ ବନ୍ଧୁଗଣ, ଆଜିର ଗପ ବହୁତ ତତ୍ତ୍ୱପୂର୍ଣ୍ଣ ଗପ ଥିଲା, ତାହା ଆପଣ ହୃଦୟଙ୍ଗମ କରିପାରୁଥିବେ। କେବଳ ଯେ ପୂଜା ଉପାସନା ଆଡ଼ମ୍ବର ସହକାରେ କଲେ ଯେ ମନୁଷ୍ୟର ସବୁ କିଛି ଦୁଃଖ ଦୂର ହେଇଯାଏ, ଭଗବାନ ନିଜ ପାଖକୁ ପଳେଇ ଆସନ୍ତି, ତାର କିଛି ମାନେ ନାହିଁ। ଯଦି ଆମେ ଅନ୍ୟର ମନରେ ଛୋଟ ଘରଟେ କରିପାରିଲେ, ଅନ୍ୟର ମନକୁ ଯଦି ଜିତି ପାରିଲେ, ସମାଜର କଲ୍ୟାଣ ସହ ରୋଗୀ, ଦୁଃଖୀ, ଦରିଦ୍ରଙ୍କର ଯଦି ସେବା କରିପାରିଲେ, ତେବେ ସେ ଲୋକଟି ପରି ଆମକୁ ପାହାଚ ଚଢ଼ି ମନ୍ଦିର ଯିବାକୁ ପଡ଼ିବନି। ଆମ ପାଖକୁ ହିଁ ଭଗବାନ ପଳେଇ ଆସିବେ। କୋଉ ରୂପରେ ଆସିବେ, ସେଇଟା ଆମକୁ ଦେଖିବାର ଅଛି। ତ ଆମେ ତ ଜାଣିପାରିବାନି କୋଉ ରୂପରେ ଭଗବାନ ଆସିବେ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଆମ ପାଖରେ ଯାହା ଅଛି, ଆମେ ସେ ହିସାବରେ ତାଙ୍କୁ ସାହାଯ୍ୟ କରିବା। କେବଳ ଧନ ଦେଇ ନୁହେଁ, କେବଳ କିଛି ଉପହାର ଦେଇକି ନୁହେଁ, ଦିପଦ ମିଠା କଥା କହି, ତାଙ୍କ ସୁଖ ଦୁଃଖ ତାଙ୍କ ପାଖରେ ଠିଆ ହୋଇ, ଯାହା କିଛି ରହିଛି ଆମ ପାଖରେ, କାହା କିଛି ବିଚାର ସୁବିଚାର ରହିଛି, ତାଙ୍କୁ ସେଇ ବିଚାର ଦେଇ, ତାଙ୍କୁ ଅସୁବିଧାରେ ସାହାଯ୍ୟ କରି ଆମେ ଭାବି ନେବା କି ଆମେ ଲୋକଙ୍କୁ ସାହାଯ୍ୟ କରୁନେ, ଆମେ ଭଗବାନଙ୍କର ଶ୍ରେଷ୍ଠ କାମରେ ଜଣେ ଭାଗିଦାରୀ ହେଇଛେ। ଏତିକି କହି ଆଜିର ପ୍ରୟାସକୁ ଆମେ ଏଇଠି ସମାପ୍ତ।